ଥାନା ଉପରେ ହେଇଛି ଗଞ୍ଜେଇ ଗଛ। ଅର୍ଥାତ୍ କିଭଳି ଭାବରେ ଥାନାର ବାବୁମାନେ ଗଞ୍ଜେଇ ଗଛକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଗଞ୍ଜେଇ ବେପାରକୁ ପ୍ରୋତ୍ସାହନ ଦେଉଛନ୍ତି ତାହା ନିଶ୍ଚିତ ଭାବରେ ଏଠି ଆମେ ଦେଖିପାରିବୁ। ଯେତେବେଳେ ସୁରକ୍ଷା କଥା ଉଠୁଛି ସେତେବେଳେ ଓଡ଼ିଶାର ଯେଉଁ ପୁଲିସ ଅଧିକାରୀମାନେ ଅଛନ୍ତି ଏବଂ ପୁଲିସ ବିଭାଗ ଅଛି ତେବେ କେତେ ସୁରକ୍ଷା ଦେଉଛି ନିଶ୍ଚିତ ଭାବେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଆମେ ଏଇ କଥା କହୁଛୁ କାରଣ ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲାର ଯେଉଁ ଚାନ୍ଦିପୁର ମେରାଇନ ଥାନା ଯେଉଁ ରହିଛି ସେଇ ଥାନାର ଛାତ ଉପରେ ବର୍ତ୍ତମାନ ଆମେ ଅଛୁ। ମୁଁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଅଛନ୍ତି। ତେବେ ଦେଖନ୍ତୁ ଇଏ ହେଉଛି ଚାନ୍ଦିପୁର ମେରାଇନ ଥାନାର ଛାତ ଉପରେ ଆମେ ଅଛୁ। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଏଇ ଥାନା ଉପରେ ଆମେ ଗୋଟେ ଘଟଣା ଦେଖିବାକୁ ପାଇଲୁ ଯେ ଥାନା ଉପରେ ହେଇଛି ଗଞ୍ଜେଇ ଗଛ। ଅର୍ଥାତ୍ କିଭଳି ଭାବରେ ଥାନାର ବାବୁମାନେ ଗଞ୍ଜେଇ ଗଛକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଗଞ୍ଜେଇ ବେପାରକୁ ପ୍ରୋତ୍ସାହନ ଦେଉଛନ୍ତି ତାହା ନିଶ୍ଚିତ ଭାବରେ ଏଠି ଆମେ ଦେଖିପାରିବୁ। ତେବେ ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖାଇବି, ଇଏ ହେଉଛି ମେରାଇନ ଥାନା, ଚାନ୍ଦିପୁରର ମେରାଇନ ଥାନାରେ ଆମେ ଅଛୁ ଏବଂ ଆମେ ଏଇ ଥାନା ଉପରେ ଅଛୁ। ଗୋଟିଏ ଖବର କଭରେଜ କରିବା ପାଇଁ ଆସିଥିଲୁ କିନ୍ତୁ ଏଠାରେ ଗୋଟିଏ ଆଶ୍ଚର୍ଯ୍ୟ କଥା ଦେଖିବାକୁ ପାଇଲୁ ଯେ ଥାନାର ଛାତ ଉପରେ ହିଁ ହେଇଛି ଗଞ୍ଜେଇ ଗଛ ଲଗାଯାଇଛି ଏବଂ ଥାନା ଅଧିକାରୀଙ୍କ ଉପସ୍ଥିତିରେ। ତେବେ ଆମେ ବର୍ତ୍ତମାନ ତଳକୁ ଯାଉଛୁ ଏବଂ ତଳେ ଆପଣଙ୍କୁ ଦେଖାଇବୁ ଥାନାର କେଉଁ କେଉଁ ଅଧିକାରୀମାନେ ରହିଛନ୍ତି ଏବଂ ଏଇ ଥାନାର କେଉଁ କେଉଁ ମାନେ ଏଇ ଷ୍ଟାଫ୍ ମାନେ ରହିଛନ୍ତି। ଚାଲ ପାରୁଥିବେ ସ୍ପଷ୍ଟ ବାଇକ୍ ନେଇଥାନ୍ତି ସାର୍। ଆପଣ ବାଇକ୍ ଆଇସି ଆଇସି ଚାନ୍ଦ ଅଛନ୍ତି ଆଜ୍ଞା ଆପଣ ସାର୍ ଦେବେ ଆପଣ ଦେବେ ସାର୍ ଟିକେ ସାର୍ ଭିତ୍ତିଭୂମି କଥା କହିଦେଇଥାନ୍ତେ କ'ଣ ହେଇଛି ନ ହେଇଛି। ଆପଣଙ୍କୁ ସେଇ ଚିତ୍ର ଦେଖାଉଥିଲୁ, ବର୍ତ୍ତମାନ ଆମେ ଅଛୁ ଯେଉଁ ଚାନ୍ଦିପୁର ସାମୁଦ୍ରିକ ଥାନା ବା ମେରାଇନ ଥାନାରେ ଅଛୁ। ଆପଣ ଦେଖିପାରୁଥିଲେ ଏଇ ଚିତ୍ର, ମୁଁ ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖାଉଥିଲି ଏବଂ ଆମର ଯିଏ ସହଯୋଗୀ ଯିଏ ଅଛନ୍ତି କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ସିଏ ବି ଦେଖାଉଥିଲେ ଚିତ୍ର। ତେବେ ଆପଣ ଦେଖିପାରନ୍ତୁ ଯେଉଁ ଥାନା ଅଧିକାରୀମାନେ ରହିଛନ୍ତି ସୁରକ୍ଷା ଦାୟିତ୍ୱ ରହିଛନ୍ତି ସେଠି କିଭଳି ଭାବରେ ଥାନା ଭିତରେ ଥାନା ପରିସର ଭିତରେ ଗଞ୍ଜେଇ ଚାଷ କରାଯାଉଛି। ନିଶ୍ଚିତ ଭାବେ ଏହା ଏକ ଦୁର୍ଭାଗ୍ୟଜନକ, ଯଦି ନିଶ୍ଚିତ ଭାବେ ଆଗାମୀ ଦିନରେ ଏହିଭଳି ଚାଲିବ ତାହେଲେ ସୁରକ୍ଷା ଦାୟିତ୍ୱରେ ଥିବା ଯେଉଁ ପୁଲିସ ଅଧିକାରୀମାନେ ଲୋକଙ୍କୁ କିଭଳି ସୁରକ୍ଷା ଦେବେ ନା ଯେଉଁ କ୍ରାଇମ୍କୁ ପ୍ରୋତ୍ସାହନ ଦେଉଛନ୍ତି ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଜ୍ଞାନରଞ୍ଜନଙ୍କ ସହିତ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।